କୋଲକାତାର କୋଟିପତି ରଙ୍ଗ ମିସ୍ତ୍ରୀ ଦିନେ ଘର ଘର ବୋଲି ରଙ୍ଗ କରୁଥିବା ଏ ବ୍ୟକ୍ତିଙ୍କ ନାଁରେ ରହିଛି ଆଲିସାନ ହୋଟେଲ ଆଉ ଘର, ଯାହାକୁ ଦେଖିଲେ ଆପଣଙ୍କ ଆଖି ଖୁସି ହୋଇଯିବ। ଇଏ ପୁଣି ହେଉଛନ୍ତି ଚର୍ଚ୍ଚିତ ମନ୍ତ୍ରୀ ପାର୍ଥ ଚାଟ୍ଟାର୍ଜୀଙ୍କ ନିକଟ ସମ୍ପର୍କୀୟ। ଚୋରି ମାଲରେ ମାଲାମାଲ ହେବା କିଛି ବଡ଼ କଥା ନୁହେଁ, କିନ୍ତୁ ଚୋରି ଧରାପଡ଼ିବା ପରେ ନିଜ ମିଛକୁ ଲୁଚାଇ ହଟହଟା ହେବା ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ ଆଉ ହାସ୍ୟାସ୍ପଦ। ଏ କଥାଟି ଏବେ ପଶ୍ଚିମବଙ୍ଗଳାର ନିଲମ୍ବିତ ମନ୍ତ୍ରୀ ପାର୍ଥ ଚାଟ୍ଟାର୍ଜୀଙ୍କ ପାଇଁ ଲାଗୁ ହେବ। ରାଜ୍ୟରେ ଶିକ୍ଷକ ନିଯୁକ୍ତି ସ୍କାମ୍ରେ ଛନ୍ଦି ହୋଇ ଇଡି ସ୍କାନରରେ ପଡ଼ିଥିବା ପାର୍ଥଙ୍କୁ ନେଇ ଗୋଟିଏ ପରେ ଗୋଟିଏ ସତ ପଦାକୁ ଆସୁଛି। ଜାଣି ଆଶ୍ଚର୍ଯ୍ୟ ହେବେ, ପାର୍ଥ ଚାଟ୍ଟାର୍ଜୀଙ୍କ ଜଣେ ସମ୍ପର୍କୀୟ ଯିଏ ପୂର୍ବରୁ ଘରେ ରଙ୍ଗ କାମ କରୁଥିଲେ, ସିଏ ଆଜି କୋଟିପତି। ତାଙ୍କର ରହିଛି ଦାର୍ଜିଲିଂଠାରୁ ଦୁବାଇ ଯାଏ ଅନେକ ସ୍ଥାନରେ ହୋଟେଲ ଆଉ ଘର। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ସିବିଆଇ ଗିରଫ କରିଛି ପାର୍ଥଙ୍କୁ। ତାଙ୍କ ସହ ଗିରଫ ହୋଇଥିବା ଜଣେ ବ୍ୟକ୍ତି ହେଉଛନ୍ତି ପ୍ରସନ୍ନ କୁମାର ରାୟ। ଏହି ଦୁର୍ନୀତିରେ ସେ ମିଡିଲ ମ୍ୟାନ୍ର ଭୂମିକା ଗ୍ରହଣ କରିଥିଲେ। ସେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମ୍ସିରେ ମନ୍ତ୍ରୀ ଥିବା ଓ ଏହି ଦୁର୍ନୀତିର ମୁଖ୍ୟ କୁହାଯାଉଥିବା ପାର୍ଥ ଚାଟ୍ଟାର୍ଜୀଙ୍କ ନିକଟ ସମ୍ପର୍କୀୟ। ପ୍ରସନ୍ନଙ୍କୁ କୋଲକାତାର ନ୍ୟୁ ଟାଉନ୍ ଅଞ୍ଚଳରୁ ଅଟକ ରଖାଯାଇଥିଲା, ଆଉ ଏବେ ତାଙ୍କ ବିଷୟରେ ଏଭଳି ରୋଚକ ତଥ୍ୟ ହସ୍ତଗତ ହୋଇଛି। ପ୍ରସନ୍ନ ପୂର୍ବରୁ ଲୋକମାନଙ୍କର ଘରେ ରଙ୍ଗ କାମ କରୁଥିଲେ, ହେଲେ ଆଜି ତାଙ୍କ ନିକଟରେ ଥିବା ସମ୍ପତ୍ତି ଦେଖି ଯାଞ୍ଚ ଏଜେନ୍ସି ଆଶ୍ଚର୍ଯ୍ୟ। ଦୁବାଇ, ଦାର୍ଜିଲିଂ, ଉତ୍ତରାଖଣ୍ଡ ଓ ପୁରୀଠାରେ ତାଙ୍କର ହୋଟେଲ ରହିଛି। କେବଳ ସେତିକି ନୁହେଁ, ତାଙ୍କ ମାଲିକାନାରେ ଅନେକ ଫାର୍ମ ହାଉସ୍ ମଧ୍ୟ ରହିଛି। ସିବିଆଇ ସୂତ୍ରଙ୍କ କହିବା ଅନୁସାରେ ନ୍ୟୁ ଟାଉନ୍, ରାଜଘାଟ ଅଞ୍ଚଳରେ ତାଙ୍କର ଅନେକ ପ୍ଲଟ୍ ଓ ଫାର୍ମ ହାଉସ୍ ରହିଛି। ନ୍ୟୁ ଟାଉନ୍ ଅଞ୍ଚଳରେ ତାର ଅନ୍ୟୁନ୍ୟ 5ଟି ସ୍ଥାବର ପ୍ରପର୍ଟି ରହିଛି। ଉତ୍ତରବଙ୍ଗରେ ଅନେକ ସମ୍ପତ୍ତି ତାଙ୍କ ନାଁରେ ରହିଥିବା ଯାଞ୍ଚ ବେଳେ ଜଣାପଡ଼ିଛି। ଏହା ପୂର୍ବରୁ ଏହି ଦୁର୍ନୀତି ମାମଲାରେ ଗିରଫ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ନିକଟରୁ ବିପୁଳ ଟଙ୍କା ଓ ସମ୍ପତ୍ତି ମିଳିଥିଲା। ତାଙ୍କ ବେଲଘରିଆସ୍ଥିତ ଘରୁ ପାଖାପାଖି 28 କୋଟି ନଗଦ ଟଙ୍କା ଓ ସୁନା ଇଡି ଜବତ କରିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।